हेलो फ्रेंड्स, गुड इवनिंग। आपण समस्त आशा करूँ हम भलसे थी, मुई भी भलसे अच्छे। आर यहाँ बेले बेल टाइम आने बेले आम जाऊ बरगड़ बरगड़ जरा देखी जाऊ धन जात्रा देखी जाऊँ आर के आम जरा देखी नहीं जाते फास्ट जाऊँगी बरस है मैंने देखी था धनु जात्रा ये बरगढ़ डिस्ट्रिक्ट हेले भी बरगढ़ डिस्ट्रिक्ट जी हेले भी आम देखी इतकी दिन जाए जाऊ छुआ मैंने खाली नहीं मानले बोलिकी आम जाऊ और इथर दु बरस जा बंद थी बोलिकी कि बहुत पूरा भीड़ होतनी केतनी पूरा अति जितकी भीड़ आर जितकी पूरा विश्व प्रसिद्ध बोले सते विश्व प्रसिद्ध है आम पहुँची गलु न पूरा जितकी भीड़े पूरा टैंग मिटका मानले किए के नौ जानी नहीं पारन पूरा हेतकी भीड़ देखुन इटा इटा आम से कंस महाराज सब से मान सैन्य मान सब सब सीटा कराही स्टेचू मान सब कराही गोटे बड़ से पूरा देखुन कितने बढ़िया दिशुछ कितने भल आर कितने पूरा भीड़ हूँ जे नहीं कहून केतनी केतनी भीड़ बेले भीड़ अति भीड़ एंता भीड़ में केवे भी नहीं देखी था पूरा से सुरसु बुन ले जनता ने इटा वो ने गोली बोल भी हेन्ता कथा जितकी भीड़ ही जे पहला पहला गोटे गोटे जगार कम अच्छन है जितकी अच्छन जे नहीं कहून इटा सब देख इटा सब मसला मैंने पापड़ मान मसला मान इटा सब दुकान मान इटा इटा साड़ी दुकान इस इनु कितनी सस्ता साड़ी गुटी साड़ी के 100 टाँह पूरा 100 टाँह के देख कितने बढ़िया बढ़िया साड़ी 500 टाँह देवे बेले पाँच खन 500 के 5 500 के 5 बोली रोड़ुन आर लोग भी किनुछन भी कितनी हेती कपड़ा भी किनि ने सलिवार हेतकी बहुत बढ़िया है जिनता भी हेला भी 100 टाँह के आर गाणा उला है दे तो भल दिशुचे आर के अधिकाटा काणा दिशा इटा ये मसला दुकान इटा 750-800 टाँह जदि मसला सामान आनले बाल्टीन जेन उला है इरा गोटे गोटे फ्री दौन जह आनले आर कम आनले नहीं देवार कम जदि आनबी बेले डबाटे देवी आर जह आनले बाल्टीन टे देवे इटा सब इनु जेड जेक सब अच्छे इटा मैगी फेगी ठानु मूल करी करी सब अच्छे आर Okay.
और इरा देखो कौन सा महाराज ने सबसे नर्तक मैंने नाचू छ नरो इटा के नहीं इरा आइसक्रीम दुकान है ऐसे बाबू खेमी बेला सतीले हमें और किलो इटा इरा पकड़ी माने मीचा पकड़ी क्या क्या पकड़ी माने इटा दुकान है छुआ मैंने खेमु बेले जी इटा फैन आम अटकी छु देखो इटा आम मिशन खाऊ छुआ ने खेमी मिचा पकड़ी बेला ने खेसी भी इरा काना गोटे मागीचे जे सेटा ଟିକେ ଖାଇ ନେଇଛି ଆର ମୁଇଁ ନେ ଖାଇବା ବୋଲଛି ଭାରୁଟି ଆରି ବା ଅଲଗା କାଣା ହେଇଛି କାଁ ବୋଲଛି ଆର ନେ ଖାଇବା ଯେ ମୋତେ ହେଟା ଖା ଖା ବୋଲଛି ଯେ ମୁଁ ଖାଇ ନେଉଛେ କେହି ଫିକ ମା ପଇସା ଦେଇଛୁ ଆରୁ ନହେଲେ ସବୁ ଜିନିଷ ପୁରା ବଢ଼ିଆ ହେଉଛି କେତେନି ବଢ଼ିଆ ବୋଲେ କେତେନି ବଢ଼ିଆ ଆର ଭିଡ଼ ବି କେତେନିଟି ଦାମ ବି ଏଠି ଲଗାଉଛନ୍ ହେନ୍ତା କରି ତ ଇଟା କରିବି ଆରୁ କେନୁ ଇଟା କରିବି ଯେ ବହୁତ ବଢ଼ିଆ ହେଇଛି ଛୁଆମାନେ ପୁରା ଇଆଡ଼େ ସିଆଡ଼େ ଦେଖୁନ ଇଟା ଲେହେଟି ଲେହେଟି ମାନେ ତ କେତେନି କେତେନି ହେଇଛି କାଣା ବସିବି ଆମେ ନେ ବସି ଲେହେଟି ବସିଲେ ମୋର ମୁଡ଼ ତ ଖାସି ଏଥିର୍ଲାଗି କିନି ମୁଇଁ ଲେହେଟି କେବେ ବି ବସେ ନାଇଁ ଆର୍ ନେ ଏତ୍କି ଦିନ ଯା କିନି ମୁଇଁ ନେ ବି ବସ୍ବାର୍ ତାଲି ବହୁତ ପୁରା ଭିଡ଼ ବେଲେ ଭିଡ଼ ଅତି ଭିଡ଼ ହେଇଛ ଆର୍ ଇଟା ଆମେ ଘରକେ କିନି ଆମେ ପଲେଇ ଆସିଲୁନ ଆର୍ ଘରେ କିନି ଇଟା ବାଟେ କିନି ସିକିଟି ପଡ଼୍ସି ମୋ ନାନୀ ଘରର ଘର ବେଲେ ଇଟା ବରି ସବୁ କିନି ପାରି ନେଇଥିଲା ଯେ ଇଟା ଦେଇଛେ ଏଟା ଜାରି ବରି ଆର୍ ହେଟା ବାଲ୍ଟିନ୍ ତ ଅଧି ବରି ଦେଇଛେ ଇଟା ଛଅ କେଜି କି ସାତ କେଜି କେତେ ଗୋଟେ ଯେ ପାରି ନେଇଛେ ଏଟା ବେଲେ କିନି ଇଟା କେତେ ବଢ଼ିଆ ଇଏ ସେ ବରି ଏତ୍କି ଧୂପ ହେଇଛି ଯେ କାହୁଁ କାଣା ହେଟା କିନି ହେଟା ଚାଓମିନ୍ ଏ ଏଟା ଚାଓମିନ୍ ଗୋଟେ ଘିନିଲେ କିନି ହେଟା ଗୋଟେ ଫ୍ରି ଏ ହେଟା ଗୋଟେକି ଷାଠିଏ ଟଙ୍କା ବେଲେ ଲାଗୁଛି ଷାଠିଏ ଘିନିଲେ ଶହେ କୋଡ଼ିଏ ଟଙ୍କା ଦୁଇଟାକି ଆଉ ଗୋଟେ ଘିନିଲେ ଗୋଟେ ଦେଉଛନ୍ ଏନ୍ତା ପୁରାପୁରି ଫ୍ରି ବି ନେସି ଯେ ହେନ୍ତା ଜୁଜୁଡ଼ି ସେନୁ ସବୁ ସେ କହିନେଇଛନ୍ ୱେଟ୍ ୱାନ୍ ବେଲେ କିନି ଦେଖୁନ୍ ହେଟା ବିସ୍କୁଟ୍ ବିସ୍କୁଟ୍ ହେଟା ବେଲେ ହେଟା ବହୁତ ବଢ଼ିଆ ବଢ଼ିଆ ବର୍କସ୍ ଇଟା ଇ ଶରୀରରେ ଇଟା ବଟର୍ ବିସ୍କୁଟ୍ ଇଟା ବଢ଼ିଆଟା ଆର୍ ଇଟା କିନି ମସଲା ଦେଖୁନ୍ ପ୍ରତ୍ୟେକ ମସଲା ଅନା ହେଇଛି ସବୁ ସବୁ ଇଞ୍ଚନ୍ ଦୁଇ ଦୁଇ ପାକେଟ୍ ଯହନ ଆନି ହେଟା ଦେଖୁନ୍ ସବୁ ମସଲା ଦୁଇଟା ଦେଖୁନ୍ ହେଟା ମିର୍ଚା ଗୁଣ ମସଲା ଗୁଣ ପୁରା ଗରମ ମସଲା ଗୁଣ ସବଜି ଗୁଣ ଚିକେନ୍ ଗୁଣ ପୁରା ଜିରା ଅରିଜିନାଲ୍ ଜିରା ଗୁଣ ଧନିଆ ଗୁଣ ଆଉ ସେ ସମ୍ବର ଝୋଲ ଯେନ୍ କରସନ୍ ସେଥିର୍ ଗୁଣ ଇଞ୍ଚୁ ଆଉ ପନିର ଗୁଣ ବି ଅନା ହେଇଛି ପନିର ମସଲା ଆଉ ହଲଦି ହେଟା ହଲଦି ଏ ହଲଦି ମସଲା ପଞ୍ଚ ଫୁଟନ୍ ଜିରା ଗଲା ଯେ ସୁରସୁ ସବୁଟା ଯେନ୍ ଯେନ୍ଟା ମସଲା ସାମାନ ନେଇକି ସବୁ ପୁରା ଅନା ହେଇଛି ଦୁଇ ଦୁଇ ପାକେଟ୍ ଅନା ହେଇଛି ଯେ ହନେ ହେତ୍କି ତ ଧରି ନେ ହେଲା ଆର୍ ଅନ୍ୟଟା କାଣାକେ ଧରିବି ବହୁତ ଟିକା ଦେଖୁନ୍ ମୁଇଁ ଶାଢ଼ୀ ବି ଆଣିଛେ ଆମର ଭିଡ଼ିଓ ଭଲ ଲାଗ୍ବା ବେଲେ ଆପଣମାନେ ଲାଇକ୍ କମେଣ୍ଟ ସେୟାର କରିନେବେ ଆର୍ ସବସ୍କ୍ରାଇବ୍ କରିନେବେ ସବସ୍କ୍ରାଇବ୍ କରବାର୍କେ କିନି ନେ ଭୁଲ୍ବେ ଆଉ ଦେଖୁନ୍ ମୋର ଶାଢ଼ୀମାନେ ବି ମୁଇଁ ଆଣିଛେ ଏଟା କେନ୍ତା ଦିଶୁଛେ ଯେ ଦେଖୁନ୍ ହେନ୍ତିକିରି ଆଣିଛେ ଯହ ତ ହେନୁ ବାହାରି ନେ ହୁଏ ହେନ୍ତା ଠାନେ ବେଲେ ସେଥିର୍ଲାଗି ବୋଲିକିରି ସମସ୍ତେ ଘିନୁଥିଲେ ବୋଲିକିରି ମୁଇଁ ବି ଘିନିନେସି ବୋଇଲି କାଁ କର୍ମି କାଁ କର୍ମି ସେଟା ପଛର କଥା ମୁଇଁ ଘିନିଦେଲି ଦେଖୁନ୍ ମୋର ସାମାନ ଦେଖୁନ୍ କେତେ ପୁରା ଗଦା ହେଇଛି ଇଟା ଆମର ସେ ନିନି ଟିଙ୍ଗୁଡ଼ ଲାଗି ଇଟା ସାର୍ଟଟି ହେଟା ନେଲେକିନି ଯହ ହେତ୍କି ବି ଇଟା ନେ ପଡ଼୍ବାର୍ ଠିକ୍ ଅଛେ ବହୁତ ବଢ଼ିଆ ମୁଇଁ ତ ଏନ୍ତା ଯାତ୍ରା କେବେ ବି ନେ ଦେଖିଥିମି ବା ଯେତ୍କି ଭିଡ଼ ହେଉଛ ଏଟା ସେଣ୍ଟ ଆମର ବାବୁ ହେଟା ହେନ୍ତା ସେଣ୍ଟ ଚାରିଟା ଘିଞ୍ଚି ରୟନୀ ଗନ୍ଧାର ତିନିଟା ଶୁଇକେ ବୋଲୁଥିଲା ଏଇ ଚାରିଟା ଦେଇ ବୋଲି ଯେ ଦେଲା ସେ ଆଉ ହେଟା ଚାରିଟା ଦେଇଛି ଶହେ ଟଙ୍କା କି ଚାରିଟା ଲେଖା ଯେହ ବଡ଼ ହଁ ହେଟ କିଟକିଟା ଅଛି ବଡ଼ଟା ବି ନେନୁ ଯେହ ବଡ଼ଟା ନେନୁ ଆର୍ ଇଟା ଇ ତ ଯେହ ସେଣ୍ଟର ଲାଗି ଇଟା ହେଉଥିସି ସେଥିର୍ଲାଗି ଘିନ୍ମି ଘିନ୍ମି ବେଲା ମୁଇଁ ଘିନ୍ ବେଲି ଆଉ ସେଇଟା ଦେଖୁନ୍ ମୋର ସାମାନ ତ ସବୁ ଗଦେଇ ନେଇଛେ ବହୁତଟି ପୁରା ଗଦେଇ ନେଇଛେ
ଏଇଟା ସବୁକେ କିନେମି ଗୋଟେ ବଢ଼େଇ ବାଲ୍ଟିନ୍ ତୁ ଭରି ନେମି ବଡ଼ଟେ ବାଲ୍ଟିନ୍ ତୁ ଭରମି ଆରୁ ଅଧା କିନି ଗୋଟେ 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 କରି ମୁଇଁ ବାହାର କରାମି ଗୋଟେ ଗୋଟେ ସବୁ ବାହାର କରାମି ଆର୍ ବାକି ସବୁ ଯାହା ଅଗିଲାଟା କିନି ସବୁ ଗୋଟେ ବାଲ୍ଟିନ୍ରେ ଷ୍ଟୋର୍ କରି ରଖିନେମି ନହେଲେ ସବୁକେ ଫାଡ଼ବି ବେଲେ କିନି କେଚ୍ କେଚା ହେଇଯିବା ସେଥିର୍ଲାଗି ନହେଲେ କାଁ କର୍ମା ଏଇଟା ଦେଖୁନ୍ ମୁଇଁ ବରିଟା ଭରି ନେଉଛେ ବରି ଭରି ନେମି ଆର୍ ଏହା ଜିନିଷ ସବୁ ସେ ହନ୍ତା କରିନେମି ବୋଇଲେ ଯାତ୍ରା କେନ୍ତା ଲାଗ୍ଲା ଇ ବତାବି ଆର୍ କିନି ବହୁତଟି ମୁଇଁ ହେନ୍ତା କର୍ମି ବହୁତ ଜାଗାନୁ ହନ୍ତା ହେଉଛେ ଆମେ ବେଲୁ ବେଲି ଯାଇଛୁଁ ଯେ ସକାଲୁ ବେଲି ଯିବା ତ ଆହୁରି ଭଲ ଭାବେ ଦେଖ୍ବା ଏଇଟା ସବୁ ସେ କୃଷ୍ଣ ବଳରାମ ସବୁ ବାହାରିଲାଟା ଜାଣା ଜାଣା କରସନ୍ ସବୁ କର୍ବାରଟା ଏଇଟା ଗୋପପୁର ଏଇଟା ମାନେ ଦେଖ୍ବି ଆର୍ ଇହାଦେ ଖାଲି ଯାତ୍ରା କେନୁ ଦେଖ୍ବି ଏଇଟା ଯେ ଦେଖୁନ୍ ନିକର୍ ପ୍ୟାଣ୍ଟ ଏଇଟା ନିକର୍ ପ୍ୟାଣ୍ଟ ଏଇଟା 3 ଖଣ୍ଡ ଇଞ୍ଚ ବାବୁ ଏଇଟା ବନେ ଶସ୍ତା ପଡ଼ିଛି ବହୁତ ଶସ୍ତା ଏନୁ ମିଲେନି ଗାଁ ଗହଲି ହେତ୍କି ଶସ୍ତା ମିଲେନି 200 ଟଙ୍କାକେ ଇଞ୍ଚି ଆର୍ ଏଇଟା ସବୁ ଏଇଟା ସବୁ ସାମାନ ଏଇଟା ଏଇଟା ଭରିନେମି ଆର୍ କାଁ କର୍ମା ଏଇଟା ଷ୍ଟୋର୍ କରିନେମି ଦେଖୁନ୍ ଆର୍ ବାକି ଯେନ୍ ଯେନ୍ଟା ବାହାରିବାର କଥା ଏନେ ଅଲଗା ଜାଗାରେ ଥୋଇଦେମି ଡବାମାନ୍କେ ଭରିନେମି ଯେ ଅଲଗା ଜାଗାରେ ରଖିଥିମି ଆର୍ ପଛେ ମୁଇଁ ଡବାମାନଙ୍କୁ